जीवन भोग पर ये दलदली छंचनिया पर आलु भेंडी मूला कांकण बैगण चनी ରୋଗୀ ବି ବିଛଣାରୁ ଉଠିକି ଧାଇଁଛି ତମ ଭଳିଆ କୋତରା ବୁଢ଼ା ବି ଟୋକା ପାଲଟି ଯାଇଛି ଆଉ ଡକ୍ଟର ଅଙ୍କଲଙ୍କ ଦେଇ କାହିଁକି ଯିବା ତୋରି ପରିବା ଭାଇକିରି କରୋନା ରୋଗ ମୁକ୍ତ ହବା ଆଉ କ'ଣ ହଉ ବାବୁ କ'ଣ ଦେବି କୁହ କ'ଣ ସବୁ ଛନ ଛନିଆ ପରିବା ଆଣିଛୁ ଦେଖଉନୁ ଦେଖୁନ ବାବୁ ଦେଖ ଇଏ ହ୍ୟାଲୋ ଏଇଟା କ'ଣ ଲୋ ଏଇଟା ବାବୁ ମୂଳା ମୂଳା ଏଇଟା ମୋ ପାଖରେ ଗୋଟାଏ ଅଛି ବୁଝିଲ କି ଆକୁ ଅଧିକା ତରକାରୀରେ ପଡ଼ିଲେ ବନ୍ଧୁ ବାନ୍ଧବ ଘର ଯାଇ ହେବନି ଏ ରକମର ବାୟୁ ଯିବ ତମ ଇଜ୍ଜତ ମହତ ବରବାଦ ହେଇଯିବ ନିୟୋଗ ବାବୁ ରାନ୍ଧିକି ଖାଇବ ନାଇଁ ନାଇଁ ତୁ ବାଇଗଣ ରଖିଛୁ ହଁ ବାବୁ ବାଇଗଣ ରଖିଛି ଗୋଲ ଗୋଲିଆ ନା ନମ୍ବାଲ ହେଇଟି ବାବୁ ଗୋଲିଆ ବାଇଗଣ ଅଛି ନମ୍ବା ବାଇଗଣ ବି ଅଛି କୋଉଠି ରଖିଛୁ ଦେଖୁନୁ ଏ ଦେଖୁନୁ ତମକୁ ଦେଖାଯାଉନି ନା କ'ଣ ହ୍ୟାଲୋ ଇଏ କ'ଣ ଏମିତି ଲାଗୁଛି ନା ଓ ହୋ ହୋ ବାବୁ ବାଇଗଣ ତ ନବ ନବ ବାଇଗଣଟାକୁ ଧର ସେମିତି ଚିପୁଛ କ'ଣ ପଡ଼ିଗଲେ ଆକୁ ଆଉ କିଏ ନବ ନା ଲୋ ନୁତୁ ନୁତୁ ବାଉଛି ମାନେ କୋଉଠି ଗାଡ଼ି ମାଡ଼ ଖାଇଛି ଯଦି କଇଁଥା ପଡ଼ିଲା ତରକାରୀ ଟେଷ୍ଟ କମିଯିବ ହେଇଟି ବାବୁ ଏ ଦଲଦଲ ଛଞ୍ଚନିଆ ପରିବା ଖାଇନା ବୋଲି ତମେ ସେମିତି କହୁଛ ନା ପୁରା କେନ୍ଦୁଝର ମାଲ ଲହୁଣୀ ଭଳିଆ ନଶ ନସିଆ ଏକା ବାମ୍ପେକେ ସିଝିବ ବାବୁ ଦେବି ନା ନା ମୋ ଦରକାର ନାହିଁ ତୁ ତୋର ଯା ମୁଁ ଟିକେ ମହୁଲି ପିଇବି